ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ ନିରଞ୍ଜନା ବ୍ଲଗ୍କୁ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ ଆପଣମାନଙ୍କୁ ମୋ ସହିତ ସେୟାର କରେଇବି କେମିତି ଆମ ଘରେ ସବୁ କ'ଣ କରୁଛନ୍ତି ରଜ ସଂକ୍ରାନ୍ତିରେ, କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ବାପୁନ ଦେଖୁଛ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶୁଣନ୍ତୁ ଭାଉଜ, ଆମର ଭାଉଜ ବାହାରିଲେଣି ଆମ ଠାକୁର ଯିବେ, ଆଉ ଭାଉଜ ନମସ୍କାର ହେଉଛନ୍ତି। ଆଉ ଜଣେ ଭାଉଜ ଫଟୋ ଉଠାଉଛନ୍ତି ଝିଅର, ଆଉ କାକି କ'ଣ ପୁରୀ କରୁଛନ୍ତି ଆଜି ପୁରୀ। ଆଉ ଆମ ଝିଅ ହେରିକା ବାହାରିଲେ, ନନା ପୁଅ ଭାଜି ଯିବେ, ଭାଜି ହେରିକା ପଳେଇଲେ। ଦେଖନ୍ତୁ ଆମ ଝିଅ ପୁଅ ଆଉ ଆମ ଭଉଣୀ ଗଲେ ମନ୍ଦିର। ଦେଖନ୍ତୁ ଦେଖନ୍ତୁ ପଳେଇଲେ, ଦେଖନ୍ତୁ ଦେଖନ୍ତୁ ଆଜି ହେଉଛି ଆମର ସଂକ୍ରାନ୍ତି। ଡାଲମା ହେଉଛି, ଅରୁଆ ତ ସରିଲାଣି, ଆଉ ଏଠି ସାନ କାଟୁଛନ୍ତି ଭଜା ପାଇଁ କ'ଣ କୁନ୍ଦୁଡ଼ି ଆଳୁ ଭଜା ହେବ ଆଜି ସଂକ୍ରାନ୍ତି ବୋଲି ସମସ୍ତେ କରୁଛନ୍ତି ସଂକ୍ରାନ୍ତି, ଅରୁଆ ତ ଡାଲମା। ସାନଙ୍କର ଆଜି କ'ଣ କହିଲେ, ତୋର କ'ଣ ହେଉଛି ଆଜି? ଆଜି ଡାଲମା ହେବ, ଅରୁଆ ଭାତ ହେବ ସଂକ୍ରାନ୍ତି, ସମସ୍ତଙ୍କର ଡାଲମା ଅରୁଆ ଭାତ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଆଣିଛନ୍ତି ରଜ ଆମ୍ବ, କିଏ କ'ଣ ତେନ୍ତୁଳି ଆମ୍ବ ଆମ୍ବୁଲ ଆଚାର ଆଚାର ତେନ୍ତୁଳି ମାନେ ଖଟା ଖଟା ବେଳା ଖଟା ଶାଗ ଶାଢ଼ୀ ମାମୁଁ ନେଇକି ଆଇଛନ୍ତି। ମାମୁଁ ବସୁଛନ୍ତି, ଦେଖନ୍ତୁ ଖାଉଛନ୍ତି ଏଠି ମିଶିକି ସଂକ୍ରାନ୍ତି, ସମସ୍ତେ ମିଶିକି ଖାଉଛନ୍ତି ଆଜି ସଂକ୍ରାନ୍ତି ଓଷା କରୁଛନ୍ତି ବୋଲି ସମସ୍ତେ ଏକାଥର ଅରୁଆ ଭାତ ଡାଲମା ଭେଣ୍ଡି ଭଜା ଆମ୍ବ ଖଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଟିକେ ପଟାଣ୍ଡି ମାର୍କେଟ, କାହିଁକିନା ସାଙ୍ଗର ମୋର ବୁଲିବା ପାଇଁ ଆସିଥିଲୁ ରଜରେ, ଏବେ ଯାଉଛୁ ପଟାଣ୍ଡି, ପଟାଣ୍ଡିରୁ କିଛି ମାର୍କେଟିଂ କରିବା ତାପରେ କରିବା ଘରକୁ। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ରଜ ବୁଲିବା ପାଇଁ ଆସିଛୁ, ଦିଦି ହେରିକା ପଛରେ ଦିଦି ଆମ ଦିଦି ଝିଅ ବସୁଛନ୍ତି, ଆଉ ସାଙ୍ଗ ମୁଁ ଆସିଛୁ ପଟାଣି ମାର୍କେଟ ବୁଲିବା ପାଇଁ ସନ୍ଧ୍ୟା ଟାଇମ୍, ଆଉ ଟିକେ ନଈ କୂଳକୁ ଯିବା ବି କୂଳରେ ବୁଲିବା, ଚାଲନ୍ତୁ ଯିବା ସେଠି ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ନଈ କୂଳରେ ଚାଲିଛୁ, ପଛରେ ଦିଦି ହେରିକା ଚାଲିଛନ୍ତି ଝିଅ, ଆଉ ଆଗରେ ସାଙ୍ଗ ଚାଲିଛି, ଦେଖୁଛି ଆପଣ ଦେଖନ୍ତୁ ନଈକୂଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ନଈକୂଳ କୂଳେ, ଏଠି ବି ଚାଷ ସବୁ ହେଇଛି, ନଈକୂଳ ଚାଷ କରୁଛନ୍ତି ସମସ୍ତେ ପ୍ରାୟ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆମର ନଈ ପଠାକୁ ଚାଲିଲେ, ଏଠି ପଥର ସ୍ପର ହେଇଛି, ଏଇଟା ହେଉଛି ଆମର ବ୍ରାହ୍ମଣୀ ନଈ ନା। ଦେଖନ୍ତୁ ସନ୍ଧ୍ୟା ଟାଇମ୍ ବଢ଼ିଆ ଭିୟୁ ଆସୁଛି ବି, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ନଈ, ସନ୍ଧ୍ୟା ଟାଇମ୍ ବଢ଼ିଆ ପବନ ହେଉଛି, ହାଲକା ପବନ ଦେଉଛି, ଆମେ ସମସ୍ତେ ଏଠି ଆସିଛୁ।